କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ଆତ୍ମନିର୍ଭର ଚାଷୀ ଏବଂ ଆତ୍ମନିର୍ଭର କୃଷି କ୍ଷେତ୍ର ବିନା ଆତ୍ମନିର୍ଭରଶୀଳ ଭାରତର ଲକ୍ଷ୍ୟ କଳ୍ପନା କରାଯାଇ ପାରିବ ନାହିଁ ବୋଲି ଐତିହାସିକ ଲାଲକିଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବିଗତ 6 ବର୍ଷ ମଧ୍ୟରେ ମୋଦି ସରକାର ଆମର ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ନିରନ୍ତର ଉଦ୍ୟମ କରିଛନ୍ତି। ଚାଷୀଙ୍କ କଲ୍ୟାଣ ତଥା ଆମ କୃଷି କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ ମୋଦି ସରକାର ପ୍ରତିବଦ୍ଧ ଏବଂ ଏଥିପାଇଁ ସର୍ବଦା କାର୍ଯ୍ୟରତ ବୋଲି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଉଲ୍ଲେଖ କରି ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରୁଛନ୍ତି ଯେ 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠି, ପଣ୍ୟାଗାର, ଶୀତଳ ଭଣ୍ଡାର ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି ପରିଚାଳନାରେ ଥିବା ବିପୁଳ ସୁଯୋଗକୁ ସୃଷ୍ଟି କରିବାରେ ସହାୟକ ହେବ। ଏହାସହ ଆମର ଚାଷୀ ଭାଇମାନଙ୍କୁ ଜୈବିକ ଏବଂ ଭିଟାମିନ ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବାରେ ସହଯୋଗ କରିବା ସହ ବିଶ୍ୱରେ ଚାଷୀମାନଙ୍କ ଉପସ୍ଥିତି ଜାହିର କରିବ। କୃଷି ଭିତ୍ତିଭୂମି ପାଣ୍ଠି କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ଦ୍ୱାରା ଏକ ଇକୋସିଷ୍ଟମ୍ ତିଆରି ହେବ। ଏହାଦ୍ୱାରା ଦେଶର କୋଣ ଅନୁକୋଣରେ ଥିବା ଚାଷୀଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରିବ ଏବଂ କୃଷି କ୍ଷେତ୍ରରେ ପ୍ରତିଯୋଗିତାକୁ ମଧ୍ୟ ବଢାଇବ। ଏକ ସମୟ ଥା ଜବ ହମ ବାହାର ସେ ଗେହୁଁ ମଙ୍ଗବା କରକେ ଅପନା ପେଟ ଭରତେ ଥେ, ଲେକିନ ହମାରେ ଦେଶ କେ କିସାନୋ ନେ ବୋ କମାଲ କରକେ ଦିଖା ଦିଆ। ଆତ୍ମନିର୍ଭର ଭାରତ ଆଜ କୃଷି କ୍ଷେତ୍ର ମେ ବନା ହୈ। ଆଜ ଭାରତ କେ କିସାନ ଭାରତ କେ ନାଗରିକୋଁ କା ହି ପେଟ ଭରତେ ଇତନା ନହିଁ ହୈ। ଆଜ ଭାରତ ଓ ସ୍ଥିତି ମେ ହୈ କି ଦୁନିଆ ମେ ଜିସକି ଜରୁରତ ହୈ ଉସକୋ ଭି ହମ ଅନ୍ନ ଦେ ସକତେ ହୈ। ଅଗର ୟେ ହମାରି ଶକ୍ତି ହୈ, ଆତ୍ମନିର୍ଭର କି ୟେ ତାକତ ହୈ, ତୋ ହମାରେ କୃଷି କ୍ଷେତ୍ର ମେ ଭି ମୂଲ୍ୟ ବୃଦ୍ଧି ଆବଶ୍ୟକ ହୈ। ବୈଶ୍ୱିକ ଆନେକ୍ଷ ଆବଶ୍ୟକତା କୋ ଅନୁସାର ହମାରେ କୃଷି ଜଗତ ମେ ବଦଲାଓ କି ଆବଶ୍ୟକତା ହୈ। ବିଶ୍ୱ କି ଅପେକ୍ଷାଓଁ କୋ ପୂରା କରନେ କେ ଲିଏ ହମନେ ହମାରେ କୃଷି ଜଗତ କୋ ଭି ଆଗେ ବଢ଼ାନେ କି ଜରୁରତ ହୈ। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କେବଳ ଚାଷୀଙ୍କ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ନାହିଁ, ବରଂ କଠିନ ସମୟରେ ପିଏମ୍ କିଷାନ ଭଳି କୃଷିନୀତି ସେମାନଙ୍କୁ ସୁବିଧା ମଧ୍ୟ ଦେଇଛି। କରୋନା ମହାମାରୀ ସମୟରେ ଓଡ଼ିଶାର 36.5 ଲକ୍ଷରୁ ଉର୍ଦ୍ଧ ଚାଷୀ ଡିବିଟି ଜରିଆରେ ସିଧାସଳଖ 2000 ଟଙ୍କା ପାଇପାରିଛନ୍ତି ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। କୃଷକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର କେବଳ ଆମର ଉତ୍ପାଦନକାରୀଙ୍କୁ ସଶକ୍ତ କରିନାହିଁ, ବରଂ ଗ୍ରାହକଙ୍କୁ ମଧ୍ୟ ମଜବୁତ କରିଛି। ପ୍ରତିବନ୍ଧକ ମୁକ୍ତ ବାଣିଜ୍ୟ ଚାଷୀଙ୍କୁ ସଠିକ୍ ମୂଲ୍ୟ ଯୋଗାଇବ ଏବଂ ସେମାନେ ନିଜର ଉତ୍ପାଦିତ ସାମଗ୍ରୀକୁ ନିଜ ପସନ୍ଦ ଅନୁସାରେ ବଜାରରେ ବିକ୍ରି କରିପାରିବେ। ମୋଦି ସରକାରଙ୍କ କୃଷିନୀତି କାରଣରୁ କୁଚିନ୍ଦା କିମ୍ବା କୋରାପୁଟର ଚାଷୀ ଦେଶର ଯେକୌଣସି ବଜାରରେ ଲଙ୍କା ଏବଂ ଅଦା ବିକ୍ରି କରିବାକୁ ସାମର୍ଥ୍ୟ ହେବ। ଏହାସହ କନ୍ଧମାଳର ଜଣେ ଚାଷୀ ଆମେରିକା ବଜାରରେ ହଳଦୀ ବିକିବାକୁ ମଧ୍ୟ ସକ୍ଷମ ହୋଇପାରିବ। ମୋଦି ସରକାରଙ୍କ ଉଦ୍ୟମ ଏବଂ ନିକଟରେ ହୋଇଥିବା କୃଷି ସଂସ୍କାର ଓଡ଼ିଶା ତଥା ଦେଶର କୃଷକଙ୍କର ସଠିକ୍ ସମ୍ଭାବନାକୁ ପ୍ରତିଫଳିତ କରିବ ଏବଂ ଆତ୍ମନିର୍ଭର କୃଷି ଏବଂ ଆତ୍ମନିର୍ଭର ଭାରତ ନିର୍ମାଣରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।